ଗୁରୁ ମନ୍ତ୍ର ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍ ହେବ ସେଥିପାଇଁ ଗୁରୁ ମନ୍ତ୍ର ଦିଆଯିବ, ଯେଉଁଟାକି ପରୀକ୍ଷାରେ ପିଲାଙ୍କୁ ଆଉ କିଛି ଏକ୍ସଟ୍ରା ମାର୍କ, ସପୋଜ୍ ଗୋଟେ ପିଲା 40 ରଖୁଛି ତାକୁ ଆଉ 5 ମାର୍କ ଏକ୍ସଟ୍ରା ବଢ଼ିଯିବ ଯଦି ଏ ଭିଡ଼ିଓଟାକୁ ସେ କମ୍ପ୍ଲିଟଲି ଦେଖୁଛି। ପୂର୍ବରୁ ସାହିତ୍ୟରେ ଆମେ ଦେଇଥିଲୁ, କିନ୍ତୁ ପିଲାଙ୍କର ଯେଉଁ ପ୍ରଶ୍ନ ଆସୁଛି କି ସାର୍ ଗଣିତରେ ଆମକୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ, ଗଣିତରେ କ୍ୱେଶ୍ଚିନ୍ କେମିତି ଆସିବ, ଟ୍ରିକି ଆସିବ ନା ନାହିଁ, ଆମେ କେମିତି ଗଣିତ କ୍ୱେଶ୍ଚିନ୍କୁ ଆପିୟର କରିବା, ମୁଁ ସବୁବେଳେ କହିଛି ଗଣିତରେ ତୁମର ଯେଉଁ କ୍ୱେଶ୍ଚିନ୍ ଆସିବ ସବୁଯାକ ପ୍ରୋବ୍ଲେମେଟିକ୍ ଆସିବନି, କିଛି ଥିଓରିଟିକାଲ କ୍ୱେଶ୍ଚିନ୍ ଆସିବ, ମାନେ ୱାନ୍ ଲାଇନ୍ର କ୍ୱେଶ୍ଚିନ୍, ଯାହାଫଳରେ କି ତୁମକୁ ଟାଇମ୍ଟା ମେକଅପ୍ ହେଇଯିବ। ତା ବାଦରେ ବି ସବୁ ବିଷୟରେ ତୁମକୁ ଯେଉଁଠି ଘଣ୍ଟାଏ ସମୟ ଦିଆଯାଉଛି ଗଣିତରେ, ସେଠି 15 ସମୟ ଦିଆଯାଉଛି, ଯେଉଁଟାକି ତୁମମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ତାପରେ ଯିବା ଗଣିତର କେଉଁ କେଉଁ ବିଷୟରୁ ଜେନେରାଲି କ୍ୱେଶ୍ଚିନ୍ ଆସିବ, ତୁମମାନଙ୍କର ଯେଉଁ ମନରେ ଯେଉଁ ପ୍ରଶ୍ନ ଆସୁଥିବ କି ସାର୍ ପରିମିତି ଆଉ ତ୍ରିଗୋଣମିତିରୁ ପ୍ରଶ୍ନ ଆସିବ କି ନାହିଁ, ମୁଁ ଏଠି କ୍ଲିୟର କରିଦେଉଛି ପରିମିତି ଆଉ ତ୍ରିଗୋଣମିତିରୁ ଗୋଟେ ବି ପ୍ରଶ୍ନ ଆସିବ ନାହିଁ, ଯେଉଁଟାକି ତୁମମାନଙ୍କୁ ଆଉ ବେଶୀ ସୂତ୍ର ବି ଘୋଷିବାର ନାହିଁ, ପରିମିତିରୁ ସୂତ୍ର ଘୋଷିବାର ନାହିଁ କି ତ୍ରିଗୋଣମିତି ବି କିଛି ଘୋଷିବାର ନାହିଁ, ତ୍ରିଗୋଣମିତିରୁ ଗୋଟେ ଖଣ୍ଡେ ଏକ ମାର୍କ ବି ପଡ଼ିବାର ନାହିଁ। ତ ଆମର ମେନ୍ ଫୋକସ୍ କେଉଁଥିରେ ରହିବ କି ଗଣିତରେ ରହିବ ଆଉ ଜ୍ୟାମିତିରେ ରହିବ, ମାଧ୍ୟମିକ ବୀଜଗଣିତ, ବୀଜଗଣିତରୁ 4 ବିଷୟ ପଡ଼ିବ, ଜ୍ୟାମିତିରୁ 3 ବିଷୟ ପଡ଼ିବ। ପିଲା ହାବୁଡ଼େଇ ଯିବେ କେଉଁଥିରେ, ଏଇ ଯେଉଁ 3 ବିଷୟରେ, କେଉଁ 3 ବିଷୟ, ଜ୍ୟାମିତିର 3 ବିଷୟରେ। ତ ତା ପାଇଁ ମୁଁ ଅଲରେଡ଼ି ସିଲେକ୍ସନ୍ କ୍ୱେଶ୍ଚିନ୍ କରିଦେଇଛି, ତ ଯେଉଁ 40-50 ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି ତାର ଭିତରୁ କୋଡ଼ିଏଟା ଖଣ୍ଡେ ଆସିବ, ତେଣୁକରି ଆପଣମାନେ ସେଇ କ୍ୱେଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ତାପରେ ବିଷୟ ଭିତ୍ତିକ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଛି ଆପଣଙ୍କୁ ପ୍ଲେଲିଷ୍ଟରେ ମିଳିଯାଉଛି, ସେଇ ପ୍ଲେଲିଷ୍ଟକୁ ଯାଇ ଦେଖିଲେ ପାଇଯିବେ। ତ ଏଠି ଗୁରୁମନ୍ତ୍ର ଦିଆଯିବ, ଗୁରୁମନ୍ତ୍ର କହିଲେ କ'ଣ, ପ୍ରଥମେ ଦେଖ ବିଷୟ ହେଉଛି କ'ଣ, ସରଳ ସହ ସମୀକରଣ। ସରଳ ସହ ସମୀକରଣରେ କେଉଁଥିରେ ତୁମକୁ ଆସୁଛି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍, କେଉଁଥିରେ ଆସିବ ତୁମକୁ କି ଏଇ ଯେଉଁ 2 ଇକ୍ୱେସନ୍ ତୁମକୁ ଦିଆଯିବ, ସେ 2 ଇକ୍ୱେସନ୍ ସଙ୍ଗତ ସ୍ୱତନ୍ତ୍ର ନା ସଙ୍ଗତ ନିର୍ଭରଶୀଳ ନା ଅସଙ୍ଗତ, ମୁଁ ବାରମ୍ବାର ତାର ସୂତ୍ର କହିଛି। ତ ଏଇଥିରୁ ଆସିବ କ'ଣ, ଅନନ୍ୟ ସମାଧାନ ସମ୍ଭବ, ମାନେ ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ, ସେ 3 ମାନେ ହେଉଛି ଏଇଆ। କ୍ୱେଶ୍ଚିନ୍କୁ ସେ ଟ୍ରିକି କରି ପକାଇପାରେ, 2 ଇକ୍ୱେସନ୍କୁ ସେ ସଙ୍ଗତ ଆଉ ସ୍ୱତନ୍ତ୍ର ଦେଲା ଯାହାର କି ଅନନ୍ୟ ସମାଧାନ ସମ୍ଭବ। ତ ସିଏ କ୍ୱେଶ୍ଚିନ୍ ତୁମକୁ ଦେଉଛି କି ଏଇ 2 ଇକ୍ୱେସନ୍ ସଙ୍ଗତ ସ୍ୱତନ୍ତ୍ର ବୋଲି ପ୍ରମାଣ କର, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଦେବ କେଉଁ ମାନ ପାଇଁ ଏ 2 ଇକ୍ୱେସନ୍ ହେଉଛି ଅନନ୍ୟ ସମାଧାନ ସମ୍ଭବ, ମାନେ ଗୋଟିଏ କ୍ୱେଶ୍ଚିନ୍ କେମିତି ଡବଲ ଭାବରେ ତୁମକୁ ପକାଉଛି। ତ ଏଇଭଳି ଭାବରେ ପିଲାଙ୍କୁ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରାଇଦେବ। ତାପରେ ଆସିବ କେର କେଉଁମାନ ପାଇଁ ସମୀକରଣ 1-1 ମୂଲ୍ୟ ବା XYZ ଏମିତି ଥିବ, ତ ଯେଉଁ 1-1 ଭିତରେ ଥିବ ସେଇଟା ହେଉଛି ଏକ୍ସ ଆଉ ୱାଇର ମୂଲ୍ୟ, ଡାଇରେକ୍ଟ ଏକ୍ସ ଆଉ ୱାଇର ମୂଲ୍ୟ ପୁଟ୍ କରିବ, ଇକ୍ୱେସନ୍ଟାକୁ ସଲ୍ଭ କରିକି କେର ମାନଟାକୁ ନିରୂପଣ କରିବ। ଯେଉଁ ମେଥଡ଼ ତୁମର ଅଛି ପ୍ରତିକଳ୍ପନ ଅପସାରଣ ବଜ୍ର ଗୁଣନ କ୍ରାମର୍ସ ରୁଲ୍, ଏଇ ମେଥଡ଼ ତୁମର ଜେନେରାଲି ଅଛି ଆଉ ଲେଖଚିତ୍ର ଅଛି, ତ ପଚାରିଦେବ ଆ ଭିତରୁ ବୀଜଗଣିତିକ କିଏ ନୁହେଁ, ଲେଖଚିତ୍ରଟା ବୀଜଗଣିତିକ ନୁହେଁ। ତାପରେ ସମ ସହ ସମୀକରଣ ଏଇଟା କ'ଣ ପଶିବ, ହୋମୋଜିନିୟସ୍ ଇକ୍ୱେସନ୍ ଯେଉଁଟା। ତାପରେ ବଜ୍ର ଗୁଣନ ପାଇଁ ସୂତ୍ର କ'ଣ ଆସିବ, ଅପସାରଣ ପାଇଁ ସୂତ୍ର କ'ଣ ଆସିବ, ଡିଟର୍ମିନାଣ୍ଟ ଏକ୍ସର ମୂଲ୍ୟ କେତେ ଆସିବ, ଏଇଭଳି ଭାବରେ କ୍ୱେଶ୍ଚିନ୍ ତୁମକୁ ଆରାଇଜ୍ କରିବ। ବେଶୀ କଷ୍ଟ ଆସିବନି, ବହୁତ ଇଜି କ୍ୱେଶ୍ଚିନ୍ ଆସିବ, ଟିକେ ଟ୍ରିକି ଆସିବ ଆଉ ଟାଇମ୍ ଟେକିଂ ଆସିବ। ଯେତେବେଳେ ତୁମକୁ ଗୋଟେ ଇକ୍ୱେସନ୍ 2 ଇକ୍ୱେସନ୍ ଦିଆହେଉଛି ତାକୁ ସଙ୍ଗତ ଆଉ ସ୍ୱତନ୍ତ୍ର ତୁମକୁ କରିବା ପାଇଁ ପଡ଼ିବ, ତୁମେ ସେଠି ଭୁଲ କରିବନି ପ୍ଲସ୍ ମାଇନସ୍କୁ ନେଇକି। ସପୋଜ୍ ଗୋଟେ ଥିବ 3x-2y+6=0, ତ ଏଠି ବିର ମୂଲ୍ୟ ହେବ -3, କିନ୍ତୁ ତୁମେ ଯଦି +3 ଲେଖିଦେବ ଟୋଟାଲି ଆନ୍ସର୍ ଭୁଲ, ତ ତୁମେ ସବୁ କରିଥିବ କିନ୍ତୁ ଉତ୍ତର ଭୁଲ ହେଇଯିବ। ଆଉ ତୁମେ ଯେଉଁ ଉତ୍ତରଟା ବାହାର କରିଦେବ ସେ ଉତ୍ତର ଅପସନ୍ ବି ଥିବ, ଯଦି -3 କ୍ୱେଶ୍ଚିନ୍ ଦେଇଛି ତୁମେ +3 ନେଇ ବାହାର କରିଛ, ସେ ଉତ୍ତରଟା ତୁମ ଅପସନ୍ ହିଁ ଥିବ, ତ ତୁମେ ଦେଖିଲେ ହଁ ଅପସନ୍ରେ ତ ଉତ୍ତର ଅଛି ତାହେଲେ ଠିକ୍ ହେଇଥିବ, ତୁମେ ଆଉ କ୍ରସ୍ ଏକ୍ଜାମିନ୍ କରିବନି, କ୍ରସ୍ ଚେକିଂ କରିବନି, ଯାହାଫଳରେ ପ୍ରୋବ୍ଲେମ୍ରେ ପଡ଼ିବ। ମୁଁ ବାରମ୍ବାର କୁହେ ସବୁବେଳେ ପ୍ଲସ୍ ମାଇନସ୍ ଆଉ ଇଣ୍ଟୁ ଡିଭିଜନ୍, ଏଇଟାକୁ ପୁରା କେୟାରଫୁଲି ଦେଖିବ ଇକ୍ୱେସନ୍ରେ କେଉଁଠି ପ୍ଲସ୍ ଅଛି କେଉଁଠି ମାଇନସ୍ ଅଛି, ସେଇଟାକୁ କେବେ ବି ଭୁଲିବ ନାହିଁ। ନେକ୍ସଟ ଯଦି ମୁଁ କହିବି ତୁମକୁ ତାପରେ ମାନେ ବିଷୟ ଆସୁଛି କ'ଣ, ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣରେ ତୁମକୁ ଆସିବ ଆଲଫା ବିଟା ଗୋଟିଏ ଇକ୍ୱେସନ୍ ଦେଇଥିବ, x²+3x+9=0, ଏମିତିଆ ଇକ୍ୱେସନ୍ ଆସିବ, ଯେଉଁଟାକି ତୁମକୁ ପଚାରିଥିବ ତାର ମୂଳଦୟ କେତେ, ଆଲଫା ବିଟା କେତେ ନିର୍ଣ୍ଣୟ କରିବା ପାଇଁ, କି ଆଲଫା ବିଟା ଦେଇଥିବ କିମ୍ବା ଆଲଫା ପ୍ଲସ୍ ବିଟା ଦେଇଥିବ, ଆଲଫା ଇଣ୍ଟୁ ବିଟା ଦେଇଥିବ, ତା ମୂଲ୍ୟ ବାହାର କରିବା ପାଇଁ ଦେଇଥିବ ଇକ୍ୱେସନ୍ଟି। ତ ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା ହେଉଛି -b/a, ଆଲଫା ଇଣ୍ଟୁ ବିଟା ହେଉଛି c/a, ଇକ୍ୱେସନ୍ଟା କେମିତି ସଲ୍ଭ କରିବା ବାବା, କି ଏକ୍ସ ସ୍କୋୟାର
माइनस आल्फा प्लस बीटा होल इंटू एक्स प्लस आल्फा बीटा इज इक्वल टू जीरो। तो आल्फा प्लस बीटा माइनस बी बाई ए आम जाने इक्वेशन बी कौटा ए कौटा सी कौटा एटा हूँ कौन एक्स रहग हो सरी एक्स स्क्वायर सहग हो एक्स रहग हो बी आउ जो कन्स्टांट टर्म रोचे से सी। तो ध्रुवांक आहग आ भितर कन्फ्यूजन भी पिला जोटा कि प्रथम जो इक्वेशन तुम जो विषय अच्छी सरल सह समीकरण से पूरा फास्ट लाइन में लिखाई ध्रुवांक कौन आहग कौन सहग कौन बुझिपारे। प्रभेदक डी रूल्य के हूँ बी स्क्वायर माइनस फोर ए सी गोटे दुईघात समीकरण लेखापी आम कौ कौ उपाय करवा पूर्णवर्ग समीकरण कर नचे जो कौन श्रीधर आचार्य सूत्र पकईवा। तो द्विघात समीकरण सूत्र कौन पकेबा माइनस बी प्लस माइनस रूट ओवर बी स्क्वायर माइनस फोर ए सी डिवाइड बाय टू ए। तो जो प्लस माइनस अच्छी आल्फा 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 केस कौन हम केवल प्लस हम बीटा केस माइनस हम इक्वेशन को आम सल्व करापर आसा समांतर प्रगति। समांतर प्रगति मैंने एपी रही है एरिथमेटिक प्रोग्रेशन रही तो आरंभ बिंदु हूँ ए तापर ता डिफरेन्सटा हूँ डी यहीटा को आमको मन रखा पड़ो एस एन केन केईटा बाहर करने पड़ो। तो यही दो दुटा विषय तुमको आसो कौटा समांतर प्रगति आउ संभाव्यता दुटा टे कष्ट आसपा भी सिलेक्शन क्वेश्चन दिगला। तो समांतर प्रगति आउ कौन क्वेश्चन आस जो टीएन इतनी एस एन मूल्य के लंग टाइप कितु से तुमको एक मार्किया भाव में पकेब अवश्य छोट इक्वेशन दे थो कि फर्मूला तो तुम पकेब ना ना। तो यही फर्मूला जो दि चार्टा अच्छे से मन रखा पड़ो प्रथम तो से ही फर्मूला ही क्वेश्चन आसो। तापर संभाव्यतार जब मुझे कथा कहि प्रोबेबिलिटी प्रोबेबिलिटी कौ कौ क्वेश्चन आसो कि गोटे लुडु गोटे को दिथर गड़ेले एच रूल्य के मूल्य के भाव में क्वेश्चन आरइज हम तापर दुटा मुद्रा को एका सांगे टॉस कले यहीटा मान मूल्य आसो बुझिपारे। समांतर प्रगति आउ गोटे कथा कह जो सूत्रटे आसो टीएन एतिक एस एन मूल्य केस एन मूल्य के सूत्र पकेब एन बै टू होल इंटु टू ए प्लस एन माइनस वन होल इंटु डी यही सूत्र पकईदेव बुझिपारे। तापर गोटे अनुक्रम एति टी रूल्य के भाई भाव में क्वेश्चन आसो बहुत इजी इजी क्वेश्चन आसो तुम जो तुम जो अच्छी थ्री ए रो नंबर दस नंबर पर्यंत जो क्वेश्चन सब बही बही जो क्वेश्चन देखिए क्वेश्चन को दु तीन थर देखिए तार भितर दुटा कि तीन टाइम क्वेश्चन सियोर पाइब संभाव्यतार भी से भाई भाव में क्वेश्चन आरइज हो संभाव्यतार भी क्वेश्चन तुम सेम देखी दि सांपल फेस केमी बाहर कर सही क्वेश्चन तुमको पाइज आराम से। तापर बेसिकली जो क्वेश्चन आसा तुम आसो कौट वृत्तर स्पर्शक जो कोड़ेटा भितर क्वेश्चन आसो आउ हूँ कौन तुम आस जमी पर्सन को जी आउ आस जमी सादृश्य वृत्त वृत्तर स्पर्शक। तो आ भितर तुमको तुम भाव सब जाक प्रोब्लेमेटिक आसो मोदे प्रोब्लेमेटिक होमती मन रखी देख गणित रु तीस आसो एथर कोड़े आसो तो गणित जो तीस रु तीस तुम जो रखिद इट्स ए गुड स्कोर गणित पचास रु तीस रखा इट्स ए गुड स्कोर तुम सपोज जमी हो सब पिला धरिकी चले जदि सपोज तुम जमी हो तुम्हें कौन कर गणित तो तुम भल हो तो गणित आहरी एफिसीयसी अधिक दे दि तीस रु तीस रख ए जो कोड़े अच्छे तो कोड़े कोड़े जाक तो तुमको प्रोब्लेमेटिक आसबनी ना। तो किटा प्रोब्लेमेटिक आसो कि थीओरीटिकाल आस तो मुझ तो सबूर सिलेक्शन देती तो थीओरीटिकाल जोटा अच्छे से मन रही वन लाइनर ताप तो किसी प्रोब्लेम नहीं घोषि दि थीओरीटिकाल जा बाकी रहा प्रोब्लेमेटिकाल प्रोब्लेमेटिकाल सपोज तुमको होमें तार उपवाद जान थेलीस उपवाद जाण एरा सब जाण उपवाद्य सब टिके पढ़ दि बाकी जो रहा प्रोब्लेम तुम देखु ये क्वेश्चन बारंबार बारंबार आसूसी किसी ना पूरा माइंड में सेटअप कर दि तुम जमी साहित्य विज्ञान घोष आपको घोषी चल जाओ कई देखे तुमको आमर गुड मार्क दरकार परीक्षा शेष टाइम तुमको कहबी कि यहाँ तुम बुझ बस किटा ये कर मुझ परीक्षा टाइम शेष टाइम केवे कह मुझे कहि आमर रेजल्ट दरकार तेणुक तुम घोषिक करुच कि मन रखी कर बुझे करा कहीं देखे कि तुमको तुम कहीं हैंड राइटिंग भी सी चेक करें कि पिलांर कहीं रफ कपी भी कहीं मागे कि पिलाटा रफ करना ना गोल केमी बुलाई से देखिए एक नंबर आंसर सी तुम जो आंसर सी रे गोल बुले यू आर ए गुड स्टूडेंट। तो यहीटा हूँ किसी दरकार ना तो बुझीप कि आमर दरकार रेजल्ट। तो यहीटा हूँ तुमकें तुमको जो परिमिति त्रिकोणमिति जोटा कि ह्यूज एमाउंट मानने क्वेश्चन आरइज हवा कथा से दुटा विषय जहाँ ना तुम्हें बर्तमान भल पॉइंट अच्छी आउ परीक्षा जो तुम छक्का मारदेल सेंचुरी सियोर हाफ सेंचुरी तो सियोर ही सियोर रो प्लस थ्री हंड्रेड
ଯେଉଁ ସ୍କୋର ଅଛି 300 ଆରାମସେ ରହିଯିବ, କାହିଁକିନା ସବୁ ବିଷୟରେ 50-50 ରଖିବା ଇଜି। ଗଣିତରେ ପିଲାଙ୍କର ଟିକେ ପ୍ରୋବ୍ଲେମ୍ ଆସେ, କ'ଣ ଅଛି କୋଶ୍ଚିନ୍ଟା ତୁମେ ଦେଖୁଛ, ତୁମ ଆଖି ସାମ୍ନାରେ ରହୁଛି କୋଶ୍ଚିନ୍, ଏଇ ଏଇ କୋଶ୍ଚିନ୍କୁ ଆମକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ତାପରେ ବିଷୟ ଭିତ୍ତିକ କୋଶ୍ଚିନ୍ ତୁମକୁ ଦିଆହେଉଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର। ଆଉ ରହିଲା ଗଣିତରେ ପ୍ରୋବ୍ଲେମେଟିକ, ପ୍ରୋବ୍ଲେମେଟିକ ଯେଉଁଟା ଆସିବ ପିଲାମାନଙ୍କୁ ବେଶୀ ଡାଉଟ୍ ଆସେ, ସମ୍ଭାବ୍ୟତା ସମାନ୍ତର ପ୍ରଗତି, ଗଣିତର କଥା କହିବି ତ, ସମ୍ଭାବ୍ୟତା ଆଉ ସମାନ୍ତର ପ୍ରଗତିର ମାତ୍ର ହାତ ଗଣତି 5-7 ସୂତ୍ର, 5-7 ଗଣିତ, ସେଇ 5-7 ଗଣିତକୁ ସେ 50 କୋଶ୍ଚିନ୍ ତିଆରି କରିଦେଉଛନ୍ତି। ତ ସେଇ କୋଶ୍ଚିନ୍ ଟିକେ ବୁଲେଇକି ପକେଇବ, ସବୁ ତ ତମକୁ ଆଉ ଡାଇରେକ୍ଟ କୋଶ୍ଚିନ୍ ଦେବନି ନା, ଯାହା ବି ହେଲେ 30 ଯଦି ତମକୁ ଡାଇରେକ୍ଟ କୋଶ୍ଚିନ୍ ଦେବ, ତା ଭିତରୁ 20 ତମକୁ ଇଣ୍ଡାଇରେକ୍ଟ କୋଶ୍ଚିନ୍ ଦେବ। ଆଉ ହାଇ କୋଶ୍ଚିନ୍ ଟିକେ, ଯେଉଁ କଷ୍ଟ କୋଶ୍ଚିନ୍ ଯେଉଁ ପିଲାମାନେ କହୁଛନ୍ତି, କଷ୍ଟ କୋଶ୍ଚିନ୍ ବି ଟିକେ ଆସିବ ବାବା, 5-6 କଷ୍ଟ କୋଶ୍ଚିନ୍ ଆସିବ ମୁଁ ମାନୁଛି। ତ ସେଥିଲାଗି ଗଣିତରେ ମୁଁ ମାତ୍ର ସ୍କୋର ଦେଇଛି 45 ରଖିବାନି, ନିଶ୍ଚିନ୍ତ ରଖିବା, ତମେ ଖାଲି ଏକ୍ଜାମ୍ ହଲ୍ରେ ବସିବ ଜାଣିପାରିବ। ତାପରେ ଆହୁରି ଗୋଟେ କଥା କହିବି ଏକ୍ଜାମ୍ ପାଇଁ ତୁମକୁ, ତୁମକୁ ଗଣିତ ପାଇଁ ବେଶୀ ସମୟ ଏକ୍ଜାମ୍ରେ ମିଳିବନି। ତୁମେ ଯଦି ତୁମ ଟାଇମ୍ ଟେବୁଲ୍ କହି, ମୁଁ କହିଥିଲି 9:25 ତୁମକୁ ଗେଟ୍ ଏଣ୍ଟ୍ରି ମିଳିବ, ଯେଉଁଟାକି ସାହିତ୍ୟ ଏକ୍ଜାମ୍ ପାଇଁ, ତୁମେ 10:00 ଠିକ ଏକ୍ଜାମ୍ ଦେବ, 11:00 ସରିବ, ସେଠି ଖାତା କଲେକ୍ଟ କରିକି ଗେଟ୍ ବାହାରକୁ ଆସୁଛ, ତୁମକୁ 10 ପଳେଇବ, 11:10 ହୋଇଯିବ, ପୁଣି 11:25 ତୁମେ ଏଣ୍ଟ୍ରି କରିବ କେଉଁଥି ପାଇଁ, ଗଣିତ ଏକ୍ଜାମ୍ ପାଇଁ। ତ ହାତରେ ରହିଲା ମାତ୍ର 15 ସମୟ, ତ ତୁମେ ନାସ୍ତା କରିବ, ଖାଇବ କି କ'ଣ କରିବ, ସେ 15 ସମୟରେ ତୁମ ଗଣିତକୁ ପୁରା ଓଭରଲୁକ୍ କରିପାରିବ, ଜମା ବି କରିପାରିବନି। ତ ତୁମକୁ ଯେଉଁ ଯେଉଁ ପଏଣ୍ଟ ସବୁ କଷ୍ଟ ଲାଗୁଛି, ସେଇ ସେଇ ପଏଣ୍ଟକୁ ଗୋଟେ କାଗଜରେ ଲେଖିଦେଇ ରଖିଦେଇଥିବ, ଆସିବ ସେ 10 ବସିବ, ସେଇଗୁଡ଼ାକୁ ଓଭରଲୁକ୍ କରିଦେବ, ବାସ୍ ସରିଲା। ଆଉ ସବୁ ଗୋଟେ ଗୋଟେ କିରି ଓଭରଲୁକ୍ କରିବାଟା ସମ୍ଭବ ନୁହେଁ। ତ ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ଶିଖ, ଏଇ ସମୟରେ ମୋତେ ଏତିକି ଏଫିସିଏନ୍ସ ଦେବାର ଅଛି, ସେଇଟା କଲେ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ କଥା। ଆଉ ଗଧ ଭଳିଆ ଖଟିଲେ କିଛି ଲାଭ ହେବନି, ଘୋଡ଼ା ଭଳିଆ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବା ଦରକାର, ଏଇ ଟାଇମ୍ରେ ମୁଁ ଏଇ କାମଟା କରିବି, ଏଇଟା ହେଉଛି ପରୀକ୍ଷା। ଆମେ ଆହୁରି ବି କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ନେଇକି ଆସିବା ତୁମମାନଙ୍କ ପାଇଁ, ଯେଉଁ କୋଶ୍ଚିନ୍କୁ ତୁମମାନେ ପ୍ରାକ୍ଟିସ୍ କରିବ, ତୁମମାନେ ତୁମର ଏଫିସିଏନ୍ସି ଦେଖାଇବ, ଆଉ ପରୀକ୍ଷାରେ ସମସ୍ତଙ୍କର ବଢ଼ିଆ ମାର୍କ ରହିବ। ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଆସିବ, ଗୁରୁ ଦକ୍ଷିଣା ହିସାବରେ ଆମେ ଏତିକି ମାଗିଛୁ, ସବସ୍କ୍ରାଇବ୍ କର, ଆମକୁ ମୋଟିଭେଟ୍ ମିଳିବ ଏମିତି।